ସୌଭାଗ୍ୟ କହୁଛି ଦିବ୍ୟାକୁ, ତମେ ଏତେ ପରିଶ୍ରମ କରୁଛ, ହେଲେ ମୁଁ କିଛି ବି କରିପାରୁନାହିଁ। ଏ କଥା ଦେଖି ମୋତେ ବେଶୀ ଖରାପ ଲାଗୁଛି ଦିବ୍ୟା, ବୋଲି କହୁଛନ୍ତି ଓ ନିଜକୁ ଗିଲ୍ଟି ଫିଲ୍ କରୁଛନ୍ତି। ଯେବେଠୁ ଏ ମାଡ଼ ଖାଇକରି ହସ୍ପିଟାଲରେ ପଡ଼ିଛି, ସେବେଠୁ ଏ ଘରର ସବୁ କାମ ତୁମେ କରିଛ ଦିବ୍ୟା। ଆଜି ବି ବ୍ରତ ରଖିଛ ବୋଲିକରି କହୁଛନ୍ତି ସୌଭାଗ୍ୟ। ଦିବ୍ୟା କହୁଛନ୍ତି, ଏସବୁ କହନି, ତମେ ହିଁ ମୋର ସାହସ, ତୁମ ସହିତ ଅଛି ନା। ସୌଭାଗ୍ୟ ଦିବ୍ୟାକୁ କଥା ଦେଇ କହିଛନ୍ତି, ଦିନେ ଏତେ ପରିଶ୍ରମ କରିବି ଯେ ଦୁନିଆର ସବୁ ଖୁସି ତୁମର ପାଦ ତଳେ ଆଣିବି ବୋଲି। ଏପଟେ ଆନିଆକୁ ପଚାରିଛନ୍ତି ଅନି, କ'ଣ ପାଇଁ ସବୁ ସଜେଇ ହୋଇଛନ୍ତି? ଆନିଆ କହୁଛି ଆଜି ବ୍ରତ ବୋଲି। ଅନି ଓ ଆନିଆ ପଛରେ ଥାଇ ମନେ ମନେ ଭାବୁଛନ୍ତି, ଆଂଶ ଆଦ୍ୟାକୁ କ'ଣ ଟିକେ ଖାଇଦିଅ ବୋଲି ଫୋର୍ସ କରୁଛନ୍ତି। କେହି ବି ଜାଣିପାରିବେନି, ଗୋଟେ ଚକୋଲେଟ୍ ଖାଇଦିଅ ଆଦ୍ୟା ବୋଲି କହୁଛନ୍ତି। ଉପାସ ନ ଭାଙ୍ଗିବା ପର୍ଯ୍ୟନ୍ତ ମୁଁ ପାଣି ବି ପିଇବିନି ବୋଲି କହୁଛନ୍ତି ଆଦ୍ୟା ମ୍ୟାଡ଼ମ। ଏସବୁ ଭାବୁଛନ୍ତି ଆଂଶ ବାବୁ ମନେ ମନେ। ଘରର ସମସ୍ତେ ମନ୍ଦିର ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜିର ଏଇ ଥିଲା ପାର୍ଟ 1। ଦର୍ଶକ ବନ୍ଧୁ, ମନ୍ଦିରରେ କ'ଣ ହେଲା ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।